ପିଲାମାନେ, ତୁମ ଇତିହାସ ବହିର ତୃତୀୟ ପାଠର ଆଉ କିଛି ପ୍ରଶ୍ନ ସହିତ ନେଇ ଆସିଛି ଆଉ ଏକ ଭିଡ଼ିଓ। ସବୁ ବିଷୟର ପ୍ରଶ୍ନ ଉତ୍ତର ନୋଟ୍ ଆକାରରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏକ ନମ୍ବର, ସୀମାନ୍ତ ଗାନ୍ଧୀ କିଏ? ଉତ୍ତର, ଖାନ୍ ଅବଦୁଲ ଗଫର ଖାନ। ଦୁଇ ନମ୍ବର, ଖାନ୍ ଅବଦୁଲ ଗଫର ଖାନଙ୍କ ନେତୃତ୍ୱରେ ଡ୍ୟାସ୍ ଗଠିତ ହୋଇଥିଲା। ଉତ୍ତର, ଖୁଦାଇ ଖିଦ୍ ମତଗାର। ତିନି ନମ୍ବର, ନାଗାଲାଣ୍ଡର ରାଣୀଙ୍କ ନାମ କ'ଣ? ଉତ୍ତର, ଚୌଦି ଲିଉ। ଚାରି ନମ୍ବର, ଡ୍ୟାସ୍ ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ହେଲା? ଉତ୍ତର, 1930 ମସିହାରେ। ପାଞ୍ଚ ନମ୍ବର, ଡ୍ୟାସ୍ ମସିହାରେ ଗାନ୍ଧୀ ଇରୁଇନ୍ ଚୁକ୍ତି ହେଲା? ଉତ୍ତର, 1931 ମସିହା ମାର୍ଚ୍ଚ 5 ତାରିଖ। ଛଅ ନମ୍ବର, ଦ୍ୱିତୀୟ ଗୋଲ୍ ଟେବୁଲ୍ ବୈଠକ କେଉଁଠି କେତେ ମସିହାରେ ଅନୁଷ୍ଠିତ ହୋଇଥିଲା? ଦ୍ୱିତୀୟ ଗୋଲ୍ ଟେବୁଲ୍ ବୈଠକ ଲଣ୍ଡନରେ 1931 ମସିହା ସେପ୍ଟେମ୍ବର 7 ଡିସେମ୍ବର 1 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସାତ ନମ୍ବର, କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବେ ଆକ୍ଷେପ କରିଥିଲେ? ଉତ୍ତର, ୱିନଷ୍ଟନ୍ ଚର୍ଚ୍ଚିଲ। ଆଠ ନମ୍ବର, କିଏ ଗାନ୍ଧିଜୀଙ୍କୁ ଧମକାଇଲେ ଯେ ଭାରତୀୟଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇ ଦେବେ? ଉତ୍ତର, ପଞ୍ଚମ ଜର୍ଜ। ନଅ ନମ୍ବର, ଲର୍ଡ ୱିଲିଂଡନ୍ କେବେ ଭାରତ ଭାଇସରାଇ ଭାବେ କାର୍ଯ୍ୟ କଲେ? ଉତ୍ତର, 1931 ମସିହା ଏପ୍ରିଲ ମାସରେ। ଦଶ ନମ୍ବର, ଡ୍ୟାସ୍ ମସିହାରେ ହରିଜନ ବା ଦଳିତଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ହେଲା? ଉତ୍ତର, 1932 ମସିହାରେ। ଏଗାର ନମ୍ବର, ଡ୍ୟାସ୍ ଚୁକ୍ତି ଦ୍ୱାରା ପୃଥକ ନିର୍ବାଚନ ମଣ୍ଡଳୀ ପ୍ରତ୍ୟାହାର ହେଲା? ଉତ୍ତର, ପୁନା ଚୁକ୍ତି। ବାର ନମ୍ବର, ଭାରତ ଶାସନ ଆଇନ ଡ୍ୟାସ୍ ମସିହାରେ ଗୃହୀତ ହେଲା? ଉତ୍ତର, 1935 ମସିହା ଅଗଷ୍ଟ ମାସ 2 ତାରିଖ। ତେର ନମ୍ବର, ଡ୍ୟାସ୍ ମସିହାରେ ବାଲେଶ୍ୱରଠାରେ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଗଲା? ଉତ୍ତର, 1930 ମସିହା ମାର୍ଚ୍ଚ 16 ତାରିଖ। ଚଉଦ ନମ୍ବର, ଏହି ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ଙ୍କୁ ଦିଆଗଲା? ଏହି ଆନ୍ଦୋଳନ ନେତୃତ୍ୱ କିଏ ନେଲେ? ଉତ୍ତର, ଗୋପବନ୍ଧୁ ଚୌଧୁରୀଙ୍କୁ ଦିଆଗଲା। ପନ୍ଦର ନମ୍ବର, ଡ୍ୟାସ୍ ଲବଣ ସତ୍ୟାଗ୍ରହ ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କଲା? ଉତ୍ତର, ଇଞ୍ଚୁଡ଼ିଠାରେ ହୋଇଥିବା ଲବଣ ସତ୍ୟାଗ୍ରହ, ଇଞ୍ଚୁଡ଼ିର ଲବଣ ସତ୍ୟାଗ୍ରହ। ତେବେ ଆଉ କେତେକ ପ୍ରଶ୍ନ ସହିତ ଆଉ ଏକ ଭିଡ଼ିଓରେ ଦେଖା ହେବ। ଏଥିପାଇଁ ଧନ୍ୟବାଦ।